ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ 2 ଦିନ ତଳେ ଆପଣମାନଙ୍କୁ ପୋଷ୍ଟ କରିଥିଲି ଯେ ଯେଉଁ ସଂଶୋଧିତ ଶ୍ରମ ଆଇନ ଆମର ଅଛି, ତା ଉପରେ ମୁଁ ମୋର ମତ ରଖିବି ବୋଲି। ଏବେ ରିସେଣ୍ଟ କେନ୍ଦ୍ର ସରକାର ଶ୍ରମ ଆଇନକୁ, 54ଟା ଯେଉଁ ଶ୍ରମ ଆଇନ ଥିଲା, କୋଡ଼୍, ଲେବର କୋଡ଼୍ ଥିଲା, ତାକୁ ଚାରୋଟି କୋଡ଼୍ରେ ସୀମିତ କରିଦେଲେ। ଏବଂ ଯେଉଁ ଚାରୋଟି କୋଡ଼୍ରେ ସୀମିତ କଲେ, ତା ଦେହରେ ବିଭିନ୍ନ ପ୍ରକାରର ସବୁ ଆମେଣ୍ଡମେଣ୍ଟ କରିଛନ୍ତି, ସଂଶୋଧନ କରିଛନ୍ତି, ଯେଉଁଟା କାନକୁ ବହୁତ ଭଲ ଲାଗୁଛି ଶୁଣିବା ପାଇଁ। କିନ୍ତୁ ତାକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ତାକୁ ମଧ୍ୟ ସ୍ୱାଗତ କରିଛି। କିନ୍ତୁ ମୋର ସେ ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନର ଯେଉଁ ନେତୃତ୍ୱ ମାନେ ରହିଲେ, ମୋର ତାଙ୍କୁ ପ୍ରଶ୍ନ ଯେ ଆଗରୁ ଗୋଟେ ଥିଲା ଆମର ଯେଉଁ ସମୟ ସୀମା ଥିଲା, କାର୍ଯ୍ୟ ନିର୍ଦ୍ଧାରଣ ଯେଉଁ ସମୟ ସୀମା ଥିଲା, ସେଇଟା ଥିଲା 8 ଘଣ୍ଟା। ସମୟ ନିର୍ଘଣ୍ଟ କରାହେଇଥିଲା 8 ଘଣ୍ଟାରୁ 7.5 ଘଣ୍ଟା ଶ୍ରମିକମାନେ କାମ କରିବେ ଏବଂ ଅଧଘଣ୍ଟା ସେମାନେ ଲଞ୍ଚ ବ୍ରେକ୍ ବା ଯେଉଁ ଜଳଖିଆ ପାଇଁ ବା ବିଶ୍ରାମ ନେବା ପାଇଁ ଅଧଘଣ୍ଟା ସମୟ ତାଙ୍କୁ ଦିଆହେଉଥିଲା। ସେଇ ଯେଉଁ ଅଧଘଣ୍ଟା ସମୟ ପାଇଁ 412 ଟଙ୍କା ବୋଧେ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରାଯାଇଥିଲା, ଯେଉଁଟା ଇଣ୍ଟରସିଫ୍ଟ ଡ୍ୟୁଟି, ପ୍ରତି 8 ଘଣ୍ଟାରେ ସେମାନେ ଡ୍ୟୁଟି ବଦଳାଉଥିଲେ। କିନ୍ତୁ ଯେତେବେଳେ ସଂଶୋଧିତ ଶ୍ରମ ଆଇନ ହେଇଗଲା, ତା ଦେହରେ ହେଇଗଲା କ'ଣ ନା 10 ଘଣ୍ଟା ଡ୍ୟୁଟି ପିରିୟଡ଼ ହେଇଗଲା। 10, 10, 20 ଘଣ୍ଟା ହେଲା ପରେ ଆଉ ରହିଲା 4 ଘଣ୍ଟା। ଏଠି ମୋର ପ୍ରଶ୍ନ ଯେ ଯେଉଁମାନେ ଅତ୍ୟାବଶ୍ୟକ ସେବା ସଂସ୍ଥାରେ କାମ କରୁଛନ୍ତି, ଯଥା ଜଳ, ପାନୀୟ ଜଳ ଯୋଗାଣ ହେଉ ବା ବିଜୁଳି ବିଦ୍ୟୁତ ବିଭାଗ ହେଉ ବା ସ୍ୱାସ୍ଥ୍ୟ ବିଭାଗ ହେଉ ବା ଆମର ଯେଉଁ ଅଗ୍ନିଶମ ସଂସ୍ଥା ହେଉ, ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ 8 ଘଣ୍ଟା କାମ କଲା ପରେ ସେକେଣ୍ଡ ଟର୍ମ ଯେଉଁମାନେ ଆସିବେ, ସେମାନେ କରିବେ। ସେକେଣ୍ଡ ଟର୍ମ କଲେ ଆଉ ଯେଉଁ 4 ଘଣ୍ଟା ରହିଗଲା ବାକି, ସେ 4 ଘଣ୍ଟାର କାମ କରିବ କିଏ? ତେଣୁ ଏଠି ଗୋଟେ ଶ୍ରମିକ ଉପରେ କେତେ ୱାର୍କଲୋଡ଼୍ ପଡ଼ିଲା, ସେଇଟା ଆପଣ ବିଚାର କରିବେ। ଏବଂ ଦ୍ୱିତୀୟତଃ ମୁଁ ଏଠି ଆସିବି, ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ରହିଲା ଯେ ସେ ଶ୍ରମ ଆଇନରେ ଅଛି ଯେ 100 ଜଣ, ଏ ସରି, 10 ଜଣ କର୍ମଚାରୀ ଯେଉଁଠି ଅଛନ୍ତି, ଇଏ କାମ କରୁଥିଲେ, ସେଠି ସେମାନେ ସାମାଜିକ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ବା ଇପିଏଫ୍ର ହେଇପାରୁଥିଲେ। ସରି, ଭୁଲ କହିଲି, 20 ଜଣ। ତେଣୁ ସେଠି ଜଣେ ଶ୍ରମଜୀବୀ ଚାହିଁ, ଜଣେ ବେପାରୀ ଚାହିଁବ ବା ଟ୍ରେଡ଼ର ଚାହିଁବ ଯେ ନାଇଁ, ମୁଁ 19ଟା ଲୋକରେ କାମ କରିବି, ତାହେଲେ ସିଏ ସେଠି କୌଣସି ଆଇନର ପରିସରଭୁକ୍ତ ହେଇପାରିବ ନାହିଁ। ତେଣୁ ଏଇଭଳି ଭାବେ ଅନେକ ତ୍ରୁଟି ବିଚ୍ୟୁତି ତା ଭିତରେ ରହିଛି। ତେଣୁ ଯେଉଁ ଶ୍ରମିକ ସଂଗଠନ ତାକୁ ସ୍ୱାଗତ କରିଛି, ମୋର ତାକୁ ପ୍ରଶ୍ନ, ସେ ଟିକେ ଦୟାକରି ଏଇ ସୋସିଆଲ ମିଡ଼ିଆରେ ସେ ସେଟାକୁ ସ୍ପଷ୍ଟ କରିଦେବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।